हेलो फ्रेंड्स, केन्ता अछन? समस्ते आशा करछन समस्ते माँ समलेंक दयारु भलसे थिबे। मुई रीना, मोर चैनल अरीना सम्बलपुरी ब्लॉग के आपण मानके बहुत बहुत स्वागत। आजका भी बहुत सुंदर भिडियोटे आसबा। यहाँ देखा देखुन, मुई नेहा के साड़ी पिंध दूचे, सम्बलपुरी डांस देबा। गोटे गाँ के आम जिमु, बहुत सुंदर गाँ के जिमु, सेने बहुत सुंदर आमको पूरा स्वागतम करते। सेटा सबू किछि ब्लॉग रे आपण माने देखबार के पाइबे। बिना स्किप करी लास्ट तक देखबे, बहुत भल लागबा आजिर ब्लॉग भी। ठीक अच्छे, चलन भिडियो रे कंटिन्यू रहून। इटा तो मुई ड्रेस सॉरी साड़ी ताकि पिंधे दूचे, तापरे मते भी रेडी होवार अच्छे। आ गोटे गाँ के जीवार अच्छे, एंता भी 9:30 बजे आमको बाहर करी जीवार अच्छे। इनु हेतिले सकालु सकालु फिर रंधा बढ़ा सारी करी इटा मुई नेहा के साड़ी पिंधुली। सेटा जस्ट टिके न खाली आपण मानको शेयर कर दे, तापरे फिर आमे गाँ के जीवारटा मुई देखे। ଇହାଦେ ଆମେ ଏଇଟା ପହଞ୍ଚି ଯାଇଛୁ ଭୁସ୍କିମାଲ ଗାଁକେ, ଯେନ କି ଆସିବା ଭୂମି ପୂଜନ ଅଛେ ଆମର ତେଲି ସମାଜର। ଆଜ୍ଞା ତ ପ୍ରେସିଡେଣ୍ଟ ଅଛନ୍ ବଲାଙ୍ଗୀରର, ବୋଲେ ତାଙ୍କୁ ଏଇଟା ଡାକିଥିଲେ। ସେ ସାଙ୍ଗେ ଆମର ନେହାର ଡ୍ୟାନ୍ସ ବି ଥିଲା, ବୋଲେ ମୁଇଁ ବି ଏଇଟା ଯାଇଥିଲି। चलो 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 କେତେ ବଢ଼ିଆ ହିସାବରେ ଆମକୁ ସ୍ୱାଗତମ କଲେ ତ ଦେଖିଲେ। ତାପରେ ଆମକୁ ଏଇଟା ଟିଫିନ୍ ଦେଇଥିଲେ, ଟିଫିନ୍ ତାପରେ ଆମେ ଖାଇଲୁ। ଆଉ ତାପରେ ଫେର ପ୍ରୋଗ୍ରାମ ମାନେ ଷ୍ଟାର୍ଟ ହେଇଛି, ସବୁ କିଛି ଗୋଟେ ଗୋଟେ କରି ଆପଣମାନଙ୍କୁ ଚାଲୁନ ସେୟାର କରୁଛେ। ସ୍ୱାଗତମ ସଙ୍ଗୀତ ସରିଲା ପରେ ପରେ ଆମର ନେହା ଏଇଟା ଡ୍ୟାନ୍ସ ଦେଇଥିଲା, ଆଉ ସମସ୍ତେ ଖୁସି ହେଇକିରି ତାହାକେ 1500 ଟଙ୍କା ଦେଇଥିଲେ। ଭଲ ପୁରା ନାଚୁଥିଲା। ଆଉ ଆପଣମାନଙ୍କୁ ତ ସେୟାର କରିଛେ ଆମର ନେହା କେନ୍ତା ଡ୍ୟାନ୍ସ ଦେସି ଯେ। ଆଉ ସର୍ଟସ ଭିଡ଼ିଓ ମାନକେ ବି ତ ମୁଇଁ ଦଉଛେ, ବହୁତ ଜଣ ଜାଣିଛ। ଆଉ ବହୁତ ସୁନ୍ଦର ନାଚସି, ତାକେ ପହଲା ଏଇଟା ଚାନ୍ସ ଦେଇଥିଲେ ନାଚିବାର ଲାଗି, ସେନେ ନାଚିଲା। ଆଉ ତାପରେ ଆହୁରି ବି ବହୁତଟି ଝିଅମାନେ ନାଚିଥିଲେ, ଯେନ୍ଟାକି ଜହ ମୁଇଁ ଭିଡ଼ିଓ ସୁଟ୍ ନି କରିନ, ଏତ୍କି ସୁଟ୍ ନି ବି କରି ଆଉ ଦେଲେ ନିକେ କପିରାଇଟ୍ ଆସିଯାଏସି, ହେଥିଲେ ଜହ ଆଉ ସୁଟ୍ ନି କରି। ବର୍ତ୍ତମାନ ମୁଁ ଆମ ଅଞ୍ଚଳର ଛିଡ଼ା
ଇଟା ଯେନ୍ଟା ସୁଏଁତଲା ବ୍ଲକ୍ର ଆମର ଭୁସ୍କିମାଲ ଗାଁରେ ଭୂମି ପୂଜନ ଥିଲା ଆମର ତିଲି ସମାଜର ଆପଣମାନଙ୍କୁ ଆଗରୁ କହିଲି ନ ସେଥିଲାଗି ଏଇଟା ସମସ୍ତେ ଆସିଥିଲେ କେତେ ଜଣ ଆସିଥିଲେ ଦେଖୁନ୍ ବହୁତ ଜଣ ଗ୍ୟାଦରିଂ ହେଇଥିଲେ ଆଉ ବହୁତ ଭଲ ଲାଗୁଥିଲା ବହୁତ ଜଣଙ୍କର ସାଙ୍ଗେ ମୁଇଁ ଇନେ ମିଶିଛେଁ କେତେ ଜଣ ଚିହ୍ନାର ଜଣା ଥିଲେ ଆଉ କେତେଟା ସବସ୍କ୍ରାଇବର ବି ଥିଲେ ସେମାନଙ୍କର ସାଙ୍ଗେ ମୁଇଁ ଭେଟଘାଟ ହେଲି ବହୁତ ଭଲ ଲାଗିଲା ସେଟା ବି ସବୁ କିଛି ଆପଣମାନଙ୍କୁ ସେୟାର କରୁଛେଁ ପାଣ୍ଡବ ଦୃଷ୍ଟି ସେ ମଧ୍ୟ ଇନେ ବି ବହୁତଟେ ଝିଅମାନେ ଡ୍ୟାନ୍ସ କରିଥିଲେ ବାକି ସବୁରୁ ତ କ୍ୟାପ୍ଚର୍ ନେଇ କରି ଆହୁରି ବି ଭିଡ଼ିଓ ବନାବାର ଅଛି ସେଥିଲେ ମୁଇଁ ଟିକେ କମ୍ କମ୍ ସୁଟିଂ କରିଛେ ଏଇଟା ଦେଖୁନ୍ ମୋର ଜଣେ ସବସ୍କ୍ରାଇବର ବି ଆଉ ଭିୟର୍ସ ବି ସେ ସବୁ ମୋର ଭିଡ଼ିଓ ଦେଖସନ୍ ହେଟା ସେ ଆଗ ଆସିକିରି କହିଲେ ମୁଇଁ ତମର ଭିଡ଼ିଓ ମାନେ ଦେଖ୍ସି ବହୁତ ଭଲ ଲାଗ୍ସି ଆମର ସମାଜର ଏକା ମୁଇଁ ତ ତାହାକୁ ନେଇ ଜାଣିଥାଏ ସେ ପହିଲା ଆସିଲେ ଆର୍ ମୋତେ ହେଟା କହିଲେ ମୁଇଁ ତମର ଭିଡ଼ିଓ ମାନେ ସବୁ ଦେଖ୍ସି ଆଉ ବଢ଼ିଆ ଲାଗ୍ସି କହିଲେ ଯେନ୍ତା ତାଙ୍କର ସାଙ୍ଗେ ବି ଏଇଟା ଟିକେ ମୁଇଁ ଭିଡ଼ିଓ ବନେଇଦେଲି ଆଉ ବହୁତ ଖୁସି ଲାଗ୍ସି ଯେନ୍କି ଗଲେ ବି ଏନ୍ତା ଗୋଟେ ଦୁଇଟା ସବସ୍କ୍ରାଇବର ମିଲି ଯାଏସନ୍ ଆଉ ଆସିକିରି କଥା ହେସନ୍ ଯେ ସେଟା ବହୁତ ଖୁସି ଲାଗ୍ସି ତାର୍ ପରେ ପରେ ମୁଇଁ କାହାକେ ଭେଟିଲି ଯେ ଦେଖୁନ୍ ଏଇଟା ହେଉଛନ୍ ମୋର ପୁତ୍ରା ବହର ମାଇମାନେ ସେମାନେ କଂସରର ସେମାନେ ବି ଆଗ ହେଟା ମୋର ପାଖକେ ଆସିଲେ ଆର କଥା ହେଲେ ଆଗରୁ ତ ଦେଖା ସାକ୍ଷାତ ଆମେ ହେଇଥିଲୁ ବାକି ହେତ୍କି ଭିଡ଼ ଆର୍ କେନ୍କେ ଯାଇକି କାହାକେ କଥା ହେଇପାରିଛେଁ ମୁଇଁ ବୋଲେ ସେମାନେ ହେଟା ମୋର ନକେ ଆସିଲେ ଆଉ ହେଟା କଥାବାର୍ତ୍ତା ହେଲେ ତାହାକୁ ଭେଟିକରି ବି ବହୁତ ଭଲ ଲାଗ୍ଲା ଶଙ୍କର ପଦ୍ମଜନେଶ୍ୱ ନନ୍ତ ମାଂପାନ୍ତୁ ସର୍ବଦା ଓମିନ୍ଦ୍ରାଦି ଦଶ ଦିଗୋପାଳେଭ୍ୟୋ ତବ ଚରଣାରବିନ୍ଦେ ଦୁର୍ବାବଧିଖ୍ୟାତ ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି ନମସ୍କାରଂ କରୋମି ସ୍ଥାନେଶ୍ୱରୀ ନମସ୍ତୁଭ୍ୟଂ ରୂପସଖ୍ୟଂ ପ୍ରଦାୟିନି ସ୍ଥାନକାମଂ ପ୍ରତିଦେବୀ ସଦା ମଙ୍ଗଳକାରିଣି ଓଂ ଗ୍ରାମଦେବତାୟ ତବ ଚରଣାରବିନ୍ଦେ ଦୁର୍ବାବଧିଖ୍ୟାତ ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି
ଥିନା ଯେନ୍ ଚିନ୍ତା କରିଥିନା ସେ ସଂକଳ୍ପଟା ସେଇ ଚିନ୍ତାଟାକେ ଆଜି ଆମର ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁ ପୂରଣ କରିଛନ୍ତି। ତେଣୁ ମୁଇଁ ବେଶୀ କିଛି ନେଇ ପାଏ, ସତର୍କ ପାଇବାର୍ ଲାଗି ଯେହେତୁ ଅନୁରୋଧ ଅଛେ ତାଙ୍କୁ ସମସ୍ତେ ଆମର ସମାଜ ତରଫରୁ ଧନ୍ୟବାଦ ଦେମା ଏବଂ ହୁଳାହୁଲି ଏବଂ କରତାଳି ଦେଇକରି ତାଙ୍କୁ ସମ୍ବର୍ଦ୍ଧନା ଜଣାମା। ଗୋଟିଏ ପଦ ଆପଣମାନଙ୍କ ଭୂତ ଭାୟୁତର ହେଇପାରେ, ସମାଜର ଉନ୍ନତି ସେ କାହୁଁ କରିବ, ସ୍ୱାର୍ଥେ ବ୍ୟସ୍ତ ଯାର ମନ, ସାଗୁନା ବିଲୁଆ ଚିକିତ୍ସକ ହେଲେ ସବ କି ପାଇବ ପ୍ରାଣ। ଆଉ ହେଲେ ବି ଆମର ପାଖାପାଖି ଥିସନ୍, ସେ ଆମ ଆଜିକାର ମୁଖ୍ୟ ଆକର୍ଷଣ ମୁଖିଆ ହେ ବଡ଼ କୁନୁଆକେ ମୁଇଁ ଆଜି ଅନୁରୋଧ କରୁଛେଁ, ଜୁହାର ଜଣାଉଛେଁ। ସେ ତାଙ୍କର ଅତି ମହତ୍ୱାଣୀ ଆଶୀର୍ବଚନ ରଖିବା ହେଲେ ବହୁତ ଧନ୍ୟବାଦ। ସମସ୍ତଙ୍କୁ ମୋ ଜୁହାର। ଆଜି ସାହୁ ସମାଜର ସାମାଜିକ ଘରର ଭିତ୍ତିପ୍ରସ୍ତର ଉତ୍ସବ ସମାରୋହ ହୁଏତ। ମୋ 5 ବର୍ଷ ତଳର କଥା ମନେ ପକାଇଦେବି, ପାଣ୍ଡବ ସାହୁ ଆଜ୍ଞାଙ୍କ ଯେତେବେଳେ ସେ ଆମର ସାଙ୍ଗେ ଥିଲେ ସେତେବେଳେ ସେ ତ ମୋ ସ୍ୱାମୀଙ୍କର ଜଣେ ଘନିଷ୍ଠ ବନ୍ଧୁ, କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ସାହୁ ସମାଜ, ଯେନ୍ ସାହୁ ସମାଜ ଆପଣମାନେ ଜାଣିଛନ୍ ଯେ କଠୋର ପରିଶ୍ରମ ଯଦି କେନ୍ ଜାତି କରିଥିବ ଏ ସାହୁ ସମାଜର ଭାଇମାନେ ଆଉ ଭଉଣୀମାନେ କରନ୍ତି। କାହିଁକିନା ଆମେ ଜାଣିଛୁ ବାଣିଜ୍ୟ ବସତି ଲକ୍ଷ୍ମୀ, ଲକ୍ଷ୍ମୀ ଯଦି ବସବାସ କରନ୍ତି ସେଇ ବାଣିଜ୍ୟ ଆଉ ବ୍ୟବସାୟ ଭିତରେ, ସେଇ ବାଣିଜ୍ୟ ଆଉ ବ୍ୟବସାୟକୁ ଯଦି ପୁରାତନ କାଳରୁ ଇତିହାସ ସାକ୍ଷୀ ଅଛି କିଏ ଆରମ୍ଭ କରିଥିବେ, ତାହେଲେ ଏଇ ସାହୁ ସମାଜ ଆରମ୍ଭ କରି ଦେଖେଇଛି ଆଉ ପ୍ରମାଣିତ କରିଛି। ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ଯାଇ ସେମାନେ ଯେତେବେଳେ ସାତ ଦରିଆ ପାରି କରି, ସାତ ସମୁଦ୍ର ପାରି କରି ବୋଇତରେ ଯାଉଥିଲେ, ଏଇ ସାହୁ ସମାଜର ଭାଇମାନେ ଯାଉଥିଲେ। ଆଉ ସେଇ ସମାଜରେ ସେତେବେଳେ ହିଁ ସେମାନେ ଓଡ଼ିଶାରୁ ଯାହା ଦ୍ରବ୍ୟ ନେଇ ବାହାରେ ବିକା କିଣା କରୁଥିଲେ ସେନୁ ଆଣିକିନା ବାହାରୁ ମଧ୍ୟ ଆଣି ଓଡ଼ିଶା ଭିତରେ ଭାଇଚାରା ତିଆରି କରୁଥିଲେ ଆମର ସାହୁ ସମାଜର ଭାଇମାନେ। ଏନ୍ତା ତ ବହୁତ କିଛି କଥା କହିଥିଲେ ଟୁକୁନି ମ୍ୟାଡ଼ାମ, ଆମର ସାହୁ ସମାଜର ଗୌରବ ହେ ତାଙ୍କୁ ସେଥିଲାଗି ଡକା ହେଇଥିଲା, ବହୁତ କିଛି କଥା କହିଛନ୍, ବାକି ସବୁ କିଛି ତ ଦେଇନି ହୁଏ, ହେଥିର୍ଲାଗି ଇନେ ଏଖା ରଖୁଛେ ନ ମୁଇଁ। ଆଉ ବହୁତ ଜଣ ବହୁତଟେ ଭାଷଣ ଦେଇଥିଲେ, ସବୁ କିଛି ଦେଲେ ଆପଣମାନେ ବୋର୍ ହେଇଯିବେ, ଆଉ ସେଥିର୍ଲାଗି ଯେନ୍ମାନେ ବି ଭାଷଣ ମାନେ ଯେନ୍ମାନେ ବି ଜାଣ କଥାମାନେ କହିଥିଲେ ଇନେ ସରି, ସେମାନେ ମାନେ ଯଦି ବ୍ଲଗ୍ ଦେଖିବେ ବୋଲେ ପ୍ଲିଜ୍ କ୍ଷମା କରିବେ, ହେତ୍କି ହେତ୍କିଟେ ମୋର ବ୍ଲଗ୍ରେ ଦେଇନି ହୁଏ ଯେହେତୁ ବହୁତ ଲମ୍ବା ହେଇଯାଏସି। ଭାଷଣ ସବୁ ସରିଲା ତାପରେ ଇହାଦେ ଏଇଟା ଖାଇବାର ପିଇବାରକେ ଇନେ ଦଉଛନ୍, ସମସ୍ତଙ୍କ ପୁରା ସମସ୍ତଙ୍କ ଲାଗି ବ୍ୟବସ୍ଥା କରାହେଇଥିଲା, ସଫିସିଏଣ୍ଟ କରାହେଇଥିଲା। ଆଉ ଏଇ ଜାଗାରେ ଏଇଟା ସବୁ ଖାନାପିନା ଦେଉଥିଲେ, ସେନଟା ଟିକେ ସୁଟିଂ କରିଦେଇଛେ, ଆଉ ଆମକୁ ବି ସେପାରେଟ୍ ଚର୍ଚ୍ଚା କରିଥିଲେ ଗାଁ ବୋଲେ, ବହୁତ ଭଲ ଲାଗ୍ଲା। ସେଥିଲାଗି ପୁରା ଅତିଥିମାନଙ୍କୁ ଯେନ୍ତା ସମ୍ମାନ ଦେସନ୍ ହେନ୍ତା ସମ୍ମାନ ଦେଇକରି ଆମକୁ ସବୁ କିଛି ଚର୍ଚ୍ଚା କରିଥିଲେ। ଆମକୁ ସେ ଭିଡ଼ ଭିତରେ ଖାଇବାର୍କେ ନେଇ ଦେଇକରି ଏଇଟା ସେପାରେଟ୍ ଖାନା ବ୍ୟବସ୍ଥା କରାହେଇଥିଲା ଆମର ଲାଗି, ସେଥିଲାଗି ପାଣ୍ଡବ ସାହୁ ଆଜ୍ଞାଙ୍କୁ ବହୁତ ଧନ୍ୟବାଦ।